हेलो फ्रेंड्स गुड मॉर्निंग। जड़े सारे आमको कंटाक्ट करते फगर लगाइबा अमई मुहिरू बर्तमान आम फगर लगे चल किसी बाट आसला पर देखिले जंगल मध्य माँ वन दुर्गा मंदिर बहुत सुंदर है परिवेश। सुंदर सबुज धान चाष आउ सुंदर रास्ता मनमोहिनी।
କିଛି ସମୟ ପରେ ଆମେ ଆସିକି ସେ ଜାଗାରେ ପହଞ୍ଚିଲୁ। ଦେଖିଲୁ ଗେଟ୍ ତାଲା ପଡ଼ିଥିଲା। ଆମେ ଜଣେ ମଉସାକୁ ଡାକିଲୁ, ସେ ଆସିଲେ ଆଉ ଗେଟ୍ ଖୋଲିଲେ। ତାପରେ ଆମେ ଭିତରକୁ ଗଲୁ। ଭିତରେ ଦେଖିଲୁ ସୁନ୍ଦର ସବୁଜିମା କ୍ଷେତ, ସବୁ ଚାଷ ହେଇଛି। ଆମେ ବର୍ତ୍ତମାନ ଏଇଠି ଆମେ ଫଗର କାମ କରିବୁ। ପ୍ରଥମେ ଭିତରକୁ ଯାଇ ଦେଖିଦେବା କେମିତି କ'ଣ ହେଇଛି। ଦେଖିପାରୁଥିବେ ବେଡ଼୍ ପଡ଼ି ସାରିଛି। এইଭଳିଆ ଷ୍ଟ୍ରକ୍ଚର ଅଛି। ଏମିତି ବି ବେଡ଼୍ ପଡ଼ିଛି, ଅଧା ଖାଲି ବି ଅଛି। ତାପରେ ଆମେ ସାର୍ଙ୍କୁ ପଚାରିଲୁ ତାଙ୍କର କେମିତି କ'ଣ କାମ ଦରକାର। ସାର୍ ଆମକୁ କହିଲେ। ତାପରେ ଆମେ ଫଟାଫଟ କାମ ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ ଫଗର ଲାଗି ସାରିଛି। ବର୍ତ୍ତମାନ ପାଣି ଟେଷ୍ଟିଂ ହେବ। ଦେଖନ୍ତୁ ବର୍ତ୍ତମାନ ଫଗର ଚାଲୁ ହୋଇସାରିଛି। କେମିତି କୁହୁଡ଼ି ଟାଇପ୍ର ପାଣି ପଡ଼ୁଛି। କାମଟି ଭଲ ଲାଗିଥିଲେ ନିଶ୍ଚୟ ଆପଣଙ୍କର ମତାମତ ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଜି ଦିନଟି ଆପଣଙ୍କର ଶୁଭମୟ ହେଉ।